ଛତା ନେଇକି ଆସିଛି ଆମେ ନେଇଯିବୁ ରହିଲା ସେ ଇଏ ହେଇଯିବ ଖାଲି ଫେଣ ହେଇକି ହେଇଯାଉଥିବ କାଚ। ରୋଷେଇଆ ରେଡି। ରୋଷେଇଆ ବର୍ତ୍ତମାନ ଚେୟାର ଉପରେ ପକେଇ ଆମର ଏଇ ରୋଷେଇର ଭାର ଲକ୍ଷ୍ମୀ ପ୍ରିୟାଙ୍କ ହାତରେ। ପୁନର୍ବାର ରୋଷେଇର ଭାର ପ୍ରିୟଦର୍ଶିନୀ ହାତରେ। ଲାଗିଲାଣି ଚିକେନ କଲର ଗ୍ରେଭି ଚିକେନ ତେଲ ବାହାରନ୍ତାନି। ଦେଖାଯାଉ ଆଜି କେମିତି ଟେଷ୍ଟ ଲାଗୁଛି। ଦେଖିବା ଅଲଗା ଟେଷ୍ଟ ହେଇଥିବ ଟିକେ ଆଡଜଷ୍ଟ କରିଦେବେ। ଶୋଇଲା ପରେ ଭିଡ଼ିଓଟା ହେଲା କେହି ଖରାପ ପାଇବେନି ଭିଉଅର୍ସ। ଲେଗ ପିସ୍ କିଆ ହଉଛି ଲେଗ ପିସ୍। କଷା ସଫା ହେଇଗଲା ଦେଖନ୍ତୁ ଭିଉଅର୍ସ। ବର୍ତ୍ତମାନ ଆମେ ସାଙ୍ଗ ଘରୁ ବିଦାୟ ନେଲୁ ଆସିଛୁ। ଦି ଜଣ ପଛରେ ଅଛନ୍ତି ଦେଖି। ଦୁଇ ଜଣ ପଛରେ ଅଛନ୍ତି କୁକୁର ଉଡଉଛନ୍ତି। କାନ୍ଦି କାନ୍ଦି ବିଦାୟ ଦେବାକୁ ଆସିଛି।